ପିଲାଦିନର କଥା। ରମେଶ ଚନ୍ଦ୍ର ଭଞ୍ଜ। ସବୁଦିନ ମଧୁବାବୁ ସବୁଦିନ ନିଜେ କିଲା ପଡ଼ିଆକୁ ବୁଲି ଯାଆନ୍ତି। ଘେରାଏ ବୁଲି ନ ଆସିଲେ ମଧୁବାବୁଙ୍କୁ ଶାନ୍ତି ଲାଗେ ନାହିଁ। ସେଦିନ କାହିଁକି ଟିକିଏ ସଅଳ ଲେଉଟି ଆସିଥାନ୍ତିନି। ତାଙ୍କର ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, କଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କୋସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି କାଖରେ କୁନି କୁନି ପିଲାଙ୍କୁ କାଖ ହୋଇ ଠିଆ ହୋଇଛନ୍ତି। ବାବୁଙ୍କୁ ଦେଖି ସେମାନେ ହକିଗଲେ। ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? ସେ କହିଲେ, ଏଇ ପିଲାଙ୍କ ସକାଶେ କ୍ଷୀର ଆଣିବା ପାଇଁ ଆସିଛୁ। କିଏ କ୍ଷୀର ଦେବ? ସୁଦାମ ଟିକିଏ ଭଲ କ୍ଷୀର ଦେଉଛି ତ? ବାବୁ ଏକଥା ଶୁଣି ଗର୍ଜି ଉଠିଲେ। ସୁଦାମକୁ ପାଖକୁ ଡାକି ପଚାରିଲେ, ସୁଦାମ କାହିଁକି ଲୁଚାଇବ? ସେ ସିଧା ମାନିଗଲା। କୋଠି ଖର୍ଚ୍ଚରୁ ବାଦ କ୍ଷୀର ଢେର ବଳକା ପଡ଼ୁଛି। ସେଥିପାଇଁ ସେ କ୍ଷୀର ଆଉ କ'ଣ କରିବ? ସେ ବିକି ଦେଉଛି। ମଧୁବାବୁ ଏହା ଶୁଣି କହିଲେ, କାଲିଠାରୁ କ୍ଷୀର ମାଗଣାରେ ଦିଆଯିବ ଏଇ ଗରିବ ଲୋକମାନଙ୍କୁ। 1905 ମସିହାରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ନାମରେ ଏକ ବିରାଟ ଜୋତା କାରଖାନା ତିଆରି କରିଥିଲେ। ସେଥିରେ ସୁନ୍ଦର ସୁନ୍ଦର ଜୋତା ସବୁ ତିଆରି ହେଉଥିଲା। ସେ ଅଧିକ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ତାଙ୍କ ଢିଙ୍କି କୁଟା ଉଷୁନା ଚାଉଳର ଭାତ, ଅଳ୍ପ କିଛି କ୍ଷୀର, ମଦରଙ୍ଗ କିମ୍ବା ହିଡ଼ିମିଚା ଶାଗ, 5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। 1848 ମସିହା ଏପ୍ରିଲ ମାସ 28 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। 1934 ମସିହା ଫେବୃଆରୀ ମାସ 4 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା।